ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ନବୀନ ସରକାରର ଯେଉଁ ପତନ, ବିଜେଡ଼ିର ଯେଉଁ ପରାଜୟ ବରଣ, ଏସବୁର କାରଣ କ'ଣ ହେଇପାରେ। ବନ୍ଧୁଗଣ, ଯେତେବେଳେ 2000 ମସିହାର କଥା, ଓଡ଼ିଶାର ସ୍ଥିତି କିଛି ନଥାଏ। ସମଗ୍ର ଓଡ଼ିଶା ଏକ ବିପର୍ଯ୍ୟୟ ଆଡ଼କୁ ଯାଉଥାଏ। କଂଗ୍ରେସ ସରକାର ଓଡ଼ିଶାକୁ ଏକ ଦିଶାହୀନ ରାଜ୍ୟ ଭାବରେ ଯେଉଁ ନେଉଥିଲା, ସେ ସମୟରେ ନବୀନ ବାବୁଙ୍କର ଆବିର୍ଭାବ ଓଡ଼ିଶା ରାଜନୀତିରେ ଏବଂ ତା ପରବର୍ତ୍ତୀ ଯେଉଁ 10 ବର୍ଷର ପଦକ୍ଷେପକୁ ଭୁଲିବାର ନୁହେଁ। ଯେଉଁଭଳି ଭାବରେ ସାହସିକତାର ସହିତ ସେ ରାଜନୀତିରେ ଓଡ଼ିଶାକୁ ଆଗେଇ ନେଲେ, ଓଡ଼ିଶାର ଅର୍ଥନୀତି ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କଲା। କିନ୍ତୁ ଏଇ 10 ବର୍ଷ ପରେ ଯେତେବେଳେ ପର୍ଯ୍ୟନ୍ତ ସେ ନିଜ ବୁଦ୍ଧିରେ ଚାଲୁଥିଲେ, ସବୁ ଠିକ୍ଠାକ୍ ଥିଲା। ଯାହାର ଦୁର୍ନୀତି ଟିକେ ସାମ୍ନାକୁ ଆସୁଥିଲା, ସେ ଯେତେ ବଡ଼ ନେତା ହେଉ, ତାକୁ ସେ ଦଳରୁ ବହିଷ୍କାର କରୁଥିଲେ। ତାହା ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ଗ୍ରହଣ କଲେ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଏ, "Absolute power corrupts absolutely." ଦୁର୍ନୀତିଗ୍ରସ୍ତ କିଛି ନେତା ଅନ୍ୟ ଯେଉଁ ଦଳମାନଙ୍କରେ ଥିଲେ, ସେମାନେ ସବୁ ନିରାଶ୍ରୟ ହେଇ ବିଜେଡ଼ିରେ ଯାଇ ଯୋଗ ଦେଇଦେଲେ। ଫଳରେ ବିଜେଡ଼ି ବହୁ ନେତାରେ ପରିଣତ ହେଇଗଲା। ଘରେ ଘରେ ଶଙ୍ଖର ଆବାଜ ଶୁଭିଲା। କିନ୍ତୁ ଯେଉଁ ମୂଳ ଜିନିଷଟି ନବୀନ ବାବୁଙ୍କର ଥିଲା, ଧୀରେ ଧୀରେ ତାହା କ୍ଷୟ ହେବାକୁ ଲାଗିଲା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମୁଁ କହିଦେଉଛି। ଆଜି ଯେଉଁ ଗଣମାଧ୍ୟମରେ ନବୀନ ବାବୁଙ୍କୁ ଦର୍ଶା ହେଉଛି ଯେ ଗୋଟେ ଦୁଃଖପୂର୍ଣ୍ଣ କାହାଣୀ ଭଳି ଦର୍ଶା ହେଉଛି ବିଭିନ୍ନ ଚ୍ୟାନେଲରେ, ତାହା କରନ୍ତୁନି। ଜଣେ ବିରୋଧୀ ଭାବରେ ଯଦି ନିଜର ନେତୃତ୍ୱକୁ ଦର୍ଶାଇ ପାରିଲା, ସିଏ ବି ଗୋଟେ ରାଜନେତାର କାପାବିଲିଟିକୁ ଦର୍ଶାଇଥାଏ। ବିରୋଧୀ ଦଳରେ ବସି ଯଦି ଅପୋଜିସନକୁ ଷ୍ଟ୍ରଙ୍ଗ କରି, ନିଜ ଦଳକୁ ଷ୍ଟ୍ରଙ୍ଗ କରି ପୁଣି ଗଢ଼ି ଉଠିବ, ପୁଣି ସାମର୍ଥ୍ୟତାର ସହିତ ଫେରିବା, ଇଏ ବି ଗୋଟେ ରାଜନେତାର ବିଚକ୍ଷଣତାର ପରିଚୟ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତାକୁ ଦର୍ଶାଇବା ଭଳି ଯୋଗ୍ୟତା ନବୀନ ବାବୁଙ୍କ ପାଖରେ ଅଛି। ସେ ବିଜୁ ବାବୁଙ୍କ ପୁଅ। ଇଏ ଯାଇତାଇ ଗୋଲ୍ଡେନ୍ ସ୍ପୁନ୍ ବାଲା, ସିଏ ଯାଇତାଇ ଲୋକ ନୁହନ୍ତି। ତ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ ଯେ ସେ ଭାବରେ, ବିରୋଧୀ ଭାବରେ ସେ କିଭଳି ନିଜକୁ ପ୍ରଦର୍ଶିତ କରିବେ। ହଁ, ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା, କିଛି ଜ୍ଞାନୀ ଗୁଣୀ ଲୋକଙ୍କୁ ନିଜ ପାଖରେ ରଖିଲେ। ଯେମିତି ପ୍ୟାରୀମୋହନ ମହାପାତ୍ରଙ୍କୁ ରଖିଥିଲେ। ସେ ସମୟରେ କ'ଣ ହେଇଥିଲା, ଆପଣମାନେ ମନେ ପକାନ୍ତୁ। ନିଜ ବୁଦ୍ଧିକୁ ଇମ୍ପ୍ଲିମେଣ୍ଟ ନ କରି ଅନ୍ୟମାନଙ୍କ ବୁଦ୍ଧିକୁ ଉପଯୋଗ କରିବାକୁ ଚେଷ୍ଟା କଲେ। ଏବେ ବି ଯେଉଁ ପାଣ୍ଡିଆନକୁ ମଧ୍ୟ ମାନେ ନେଇକି ଏଇ ଯେଉଁ ଘଟଣା ଘଟିଛି ବୋଲି ସମସ୍ତେ କହୁଛୁ ଯେ କଥାରେ ଅଛି, ଭଲ୍ଲୁକ ସଙ୍ଗେ କଲେ ଭାବ, ନିଶ୍ଚୟ ରାମ୍ପୁଡ଼ା ଖାଇବ। ଇଏ ତ ସ୍ୱାଭାବିକ କଥା ନା। ସେ ଯେତେବେଳେ ଟିକେ ଭଲ ସ୍ଥିତିକୁ ଆସିଲେ, ଅନେକ ଶିକ୍ଷିତ ଯୁବକଙ୍କୁ ଶିକ୍ଷକ ଚାକିରି ଦିଆଯାଇ ପାରିଥାନ୍ତା। କିନ୍ତୁ କ'ଣ କରାଗଲା ନା, ରିଟାୟାର୍ଡ଼ ଟିଚର ମାନଙ୍କୁ ସେଠି ନିଯୁକ୍ତି ଦେଲେ। ବହୁ ଶିକ୍ଷାମନ୍ତ୍ରୀଙ୍କୁ ସେ ନିଯୁକ୍ତି କରିଛନ୍ତି, ଯେଉଁମାନେ କି ଅଯୋଗ୍ୟ। ଜଣେ ଭଲ ଲିଡରର ଗୁଣ କ'ଣ ଯେ ନିଜ ଭଳି ଲିଡର ତିଆରି କରିବା, ଡୁପ୍ଲିକେସି। ଡୁପ୍ଲିକେସି ଯେପର୍ଯ୍ୟନ୍ତ ଆପଣ ନ କରିବେ, ଆପଣ ସବୁଦିନ କ୍ଷମତାରେ ରହିପାରିବେନି ରାଜନୀତିରେ। ଯେଉଁମାନଙ୍କୁ ସେ ଯେଉଁ ଦାୟିତ୍ୱ ଦେଲେ, ଦେଖିବେ ଶିକ୍ଷା କ୍ଷେତ୍ର ସବୁଠାରୁ ରୁଗ୍ଣ ଅବସ୍ଥାକୁ ଗଲା। ବରଂ ମୁଁ କହିବି, ପାଣ୍ଡିଆନ ଆସିଲା ପରେ ବରଂ ଶିକ୍ଷା କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହୁଏତ ହେଇଛି ବୋଲି ଆଶା କରାଯାଏ। ଯେଉଁ ଭଲ ଭଲ ବିଲ୍ଡିଂ ହେଇଛି, ସ୍ମାର୍ଟ କ୍ଲାସ୍ ହେଇଛି, ଏସବୁ କଥା ହେଇଛି। କିନ୍ତୁ ସେଇ ମଝି କେତେକ ପିରିୟଡ଼ରେ କିଛି ବି ଶିକ୍ଷାର ପରିବର୍ତ୍ତନ ନାହିଁ, ବରଂ ଚେୟାର ବେଞ୍ଚ ପର୍ଯ୍ୟନ୍ତ ମେଟ୍ରିକରେ ପାସ୍ କଲେ। ଏସବୁ ଯେଉଁ ସିଷ୍ଟମ୍, ଆମେ ଭଲ ସିଟିଜେନ୍ ତିଆରି କରିପାରିଲେ ନାହିଁ। ଆମ ଭଲ ପାଇବାକୁ ଆମେ କ'ଣ କଲେ? ମନ ଇଚ୍ଛା ଉପଯୋଗ କଲେ। ଲୋକ ଆମକୁ ଭଲ ପାଉଛନ୍ତି, କିନ୍ତୁ ଆମେ ତାଙ୍କୁ ପ୍ରତିଦାନରେ କ'ଣ ଦେଲେ? ଆମ ମନମୁଖୀ ଶାସନ ଆମେ କଲେ। କିନ୍ତୁ ବାତ୍ୟା ବିପର୍ଯ୍ୟୟ ହଉ, ଅନ୍ୟ ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଆପଣ ଦେଖିବେ ଯେ ସରକାରୀ ମେଡ଼ିକାଲ ଗୁଡ଼ିକରେ ଅବଶ୍ୟ ବିଲ୍ଡିଂ ହେଇଛି, ସବୁ ହେଇଛି, କିନ୍ତୁ ଯେଉଁ ପରିମାଣରେ ମନି ଇନଭେଷ୍ଟମେଣ୍ଟ ହେଇଛି, ସେଇ ଅନୁସାରେ କାମ ହେଇନି। କାହିଁକିନା ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା। ସିଏ ସେ ଯେଉଁ ନେତାମାନଙ୍କୁ ଆଉ ନଜରରେ ରଖିଲେନି, ଏମଏଲଏ ମାନଙ୍କ ବୈଠକ କଲେନି। ସବୁ ସେଇ ପାଖରେ ରଖୁଥିବା, ଯାହାକୁ କୁହାହେଉଛି ଗୁମାସ୍ତା, ତାଙ୍କରି ଡାଟାରେ ସବୁ ଚାଲିଲା। ଆଉ ଏମାନେ ଯେଉଁମାନେ ଗୁମାସ୍ତା ମାନ, ଯାହାକୁ କୁହାହେଉଛି ପାଣ୍ଡିଆନ, ପାଣ୍ଡିଆନଙ୍କ ଦୋଷ ଦେଉଛନ୍ତି। ଆପଣ ଯେତେବେଳେ ମିଟିଂ କି ପାଣ୍ଡିଆନକୁ ଡାକୁଥିଲେ, ଏମାନେ ପଇସା ଖର୍ଚ୍ଚ କରି, ଯେଉଁମାନେ ଏମ୍ଏଲ୍ଏ ହେବାର ଆଶାୟୀ, ସେମାନେ କ'ଣ କଲେ? ପଇସା ଖର୍ଚ୍ଚ କରି ଅଟୋ, ସେ ଗୋଷ୍ଠୀ, ସ୍ତ୍ରୀ ଲୋକ ସମସ୍ତଙ୍କୁ ବହୁ ପଇସା ଖର୍ଚ୍ଚ କରି ସେଠି ବହୁତ ଗ୍ୟାଦରିଂ କଲେ। ସେ ଭିଡ଼ିଓ ନେଇକି ସେ ନବୀନ ସରକାରଙ୍କୁ, ନବୀନ ସାର୍ଙ୍କୁ ଦେଖେଇଲେ ଯେ ଦେଖନ୍ତୁ, ମୁଁ ଯାଇକି ସ୍ପିଚ୍ ଦେଉଛି, ଲୋକ କେତେ ଉତ୍ସାହିତ ହେଉଛନ୍ତି। ଫଳରେ ନବୀନ ବାବୁଙ୍କୁ ବାର୍ତ୍ତା ଗଲା କ'ଣ ଯେ ଏଇ ଲୋକ ଠିକ୍ ଅଛି, ଆମ ଏମ୍ଏଲ୍ଏ ମାନେ ବି ସପୋର୍ଟ କରୁଛନ୍ତି। ଇଏ ବି ଗୋଟେ କାରଣ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ତାର ଯେଉଁ ନେଗେଟିଭ୍ ଇମ୍ପାକ୍ଟ କ'ଣ ହେଉଛି, ତାହାକୁ ନବୀନ ବାବୁ ଉପଲବ୍ଧି କରିପାରିଲେ ନାହିଁ। ଅବଶ୍ୟ ସେ ଉପଲବ୍ଧି କରିବା କଥା, କାରଣ ତା ପୂର୍ବରୁ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହେଇଛି। ରୁଟ୍ ଲେବୁଲର ଶାସନ କେମିତି ଚାଲିଛି, ତାର ପର୍ଯ୍ୟବେକ୍ଷଣ ହେଲା ନାହିଁ। ନବୀନଙ୍କ ନାଁକୁ ନେଇ ପିସି ସରକାର ଓଡ଼ିଶାରେ ଗଠନ ହେବାକୁ ଲାଗିଲା। ଯେଉଁ ନେତାମାନେ ଦୁର୍ନୀତିଗ୍ରସ୍ତ, ତାଙ୍କୁ ଦଳରୁ ବିଦା କରାହେଇଥିଲା, ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ପୁଅ, ଝିଅ, ଜୋଇଁକୁ ଧରି ପୁଣି ସେଇ ବିଜେଡ଼ି ଆଡ଼କୁ ଆକର୍ଷିତ ହେଲେ। ଫଳରେ ବିଜେଡ଼ି ଭିତରେ ଅନେକ ଦୁର୍ନୀତିଗ୍ରସ୍ତ ନେତାଙ୍କର ଆବିର୍ଭାବ ହେଲା। ନୂଆ ଲୋକ ସୃଷ୍ଟି ହେଲେନି। 25 ବର୍ଷ ଶାସନରେ ଏମ୍ଏଲ୍ଏ ସେଇ ଏମ୍ଏଲ୍ଏ ପଟ୍ଟା କରିଦେଲେ ପୁରା ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀ ଜଣ ଜଣଙ୍କ ନାଁରେ ପୁରା ପଟ୍ଟା ହେଇଗଲା ନା। କେତେ ଗୁଡ଼ିଏ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ ସେ ଯେଉଁ ଯେଉଁ ଗୁମାସ୍ତା ମାନେ କଲେ ବା ଚାମଚା ମାନେ କଲେ, ଯେଉଁ କଥାକୁ ନବୀନ ବାବୁ ଅନ୍ଧ ଧୃତରାଷ୍ଟ୍ର ଭାବରେ ତାକୁ ଆଖି ବୁଜିଦେଲେ। କିନ୍ତୁ ଏହି ସବୁ କଥା ଗୁଡ଼ିକ ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ବିଜେପିର ଏଠି କୌଣସି ସଂଗଠନ ନଥିଲା। ପଞ୍ଚାୟତ ଇଲେକ୍ସନ ଠାରୁ ଆରମ୍ଭ କରି ଆପଣ ଦେଖିବେ, କିଛି ତାଙ୍କର ନାହିଁ ଏଠି, ଅଖା ଗଉଣି ନାହିଁ। କିନ୍ତୁ ବିରୋଧାଭାସ ଏତେ ଥିଲା, ସେ ଯିଏ ଠିଆ ହଉ ଲୋକ ଭୋଟ ଦେଇ ଦେଇଛନ୍ତି। ପଇସା ଖାଇଛନ୍ତି, ଫିଷ୍ଟି ଖାଇଛନ୍ତି, କିନ୍ତୁ ଭୋଟ ଦେଲା ବେଳେ ଫୁଲରେ ବାଡ଼େଇ ଦେଲେ। ମୋଦିଙ୍କ କଥା ଏଠି କିଛି ନାହିଁ। ମୋଦିଙ୍କ ପ୍ରଭାବ ଯେଉଁ କୁହାହେଉଛି, ଅନ୍ଧ ଭାବରେ ତାଙ୍କର ଯେଉଁ ଡିସିସନ୍ ଗୁଡ଼ିକୁ ସେ କାହାକୁ କେଉଁଠି ଠିଆ କରିବେ, ସେଠି ହୁଏତ କମିଶନ ନେଇକି ଠିଆ କରିଥିବେ। ଭଲ ଭଲ ନେତା ବଳି ପଡ଼ିଗଲେ। ତେଣୁ ରାଜନୀତିରେ ନବୀନ ବାବୁଙ୍କ ଦକ୍ଷତାକୁ ଆପଣମାନେ ଏଇଠି ଅନୁମାନ କରନ୍ତୁ। ହୁଏତ କିଛିଟା ଲାକୁନା ରହିଗଲା, ଡ୍ରବ୍ୟାକ୍ସ ରହିଗଲା, ଯେଉଁଟା ନିର୍ବାଚନରେ ପ୍ରତିଫଳିତ ହେଲା। ବୟସ ବହୁତ ଅଧିକ ହେଇଗଲାଣି ଯେ ସବୁ କଥାକୁ ମ୍ୟାନେଜ୍ କରିପାରିଲେ ନାହିଁ। ତ ସେଥିପାଇଁ କେତେଜଣ ସ୍ୱଚ୍ଛ ବ୍ୟକ୍ତିଙ୍କୁ, ଭଲ ବ୍ୟକ୍ତିଙ୍କୁ ସେ ପାଖରେ ରଖିବାର ଥିଲା, ଯୋଗ୍ୟ ବ୍ୟକ୍ତି। ଶେଷ କେତେ ବର୍ଷ ଯେମିତି ଗୋଟେ ଡିପ୍ଲୋମାସି ଏମିତି ତିଆରି କଲେ, ବିଭିନ୍ନ ଯୋଜନା, ଖାଲି କିଛି କିଛି ନାହିଁ, ତାର ଇମ୍ପ୍ଲିମେଣ୍ଟେସନ୍ ନାହିଁ। ଅନେକ ଯୋଜନା ସୃଷ୍ଟି କରି ଖାଲି ସ୍ତ୍ରୀ ଲୋକଙ୍କୁ କରାୟତ୍ତ କରି ଭୋଟ ନେବା ଚକ୍କରରେ ରହିଲେ। 2020 ମସିହାରେ ଭୋଟରଙ୍କ ଚିନ୍ତାଧାରା, ଏବେ ଯେଉଁ ନ୍ୟୁ ଭୋଟର ଆସୁଛନ୍ତି, ଇଏ କାହାର ନୁହଁ। ତେଣୁ କଥା ହେଉଛି, ଭୋଟରଙ୍କର ଚିନ୍ତାଧାରା ବି ବଦଳିଲାଣି। କିନ୍ତୁ ଏତିକି ମାନିବାକୁ ହେବ ଯେ ନବୀନ ପଟ୍ଟନାୟକଙ୍କ ଭଳି ସ୍ୱଚ୍ଛ ବ୍ୟକ୍ତିତ୍ୱ, ନିସ୍ୱାର୍ଥପର ଜନସେବକ ମିଳିବା କଷ୍ଟକର ଆଜିକା ରାଜନୀତିରେ। ଓଡ଼ିଶା ପାଇଁ ତାଙ୍କର ଅବଦାନ, ଏ ଯେଉଁ ସବୁ ନେତା ସୃଷ୍ଟି ହେଇଛନ୍ତି ବିଜେପିରେ ବି, ସେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି ଅଧିକାଂଶ। ଆଉ ଗୋଟେ କଥା ହେଲା ଗଣମାଧ୍ୟମ। ଗଣମାଧ୍ୟମ ଗୁଡ଼ିକୁ ମଝିରେ ସିଏ ମାନେ ପୁରା ପ୍ରୟୋଗ କଲେ। ସବୁ ଟିଭି ଚ୍ୟାନେଲକୁ କିଣିନେଲେ। ଟିଭି ଚ୍ୟାନେଲର ଯେଉଁମାନେ ଓନର୍ ବା ଡାଇରେକ୍ଟର, ତାଙ୍କୁ ସବୁ ନିଜ ଦଳରେ ସ୍ଥାନ ଦେଇ ତାଙ୍କ ଭୁଲ ଭଟକାକୁ ସବୁ ଢାଙ୍କିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଗଣମାଧ୍ୟମର ଲୋକମାନଙ୍କୁ ସନ୍ତୁଷ୍ଟ ନ କରିପାରିବାରୁ ସେମାନେ ଯେତେବେଳେ ବାହାରି ଗଲେ, ସବୁ କଥା ପଦାକୁ ପଳେଇ ଆସିଲା, ସାଧାରଣ ଲୋକ ଜାଣିଲେ। ତେଣୁ ଗୋଟେ ଭଲ ବ୍ୟକ୍ତିତ୍ୱ ଧୀରେ ଧୀରେ ବଦନାମ ହେବାକୁ ଆରମ୍ଭ ହେଲେ। ଭଲ ନୂଆ ବ୍ୟକ୍ତିତ୍ୱ, ପରାକାଷ୍ଠା ଥିବା ବ୍ୟକ୍ତିତ୍ୱକୁ ଆଣି ଯଦି ଲୋକସଭାରେ ଆପଣ ଦେଇଥାନ୍ତେ, ଆଜି ଯଦି ଲୋକସଭାରେ 15-17 ସିଟ୍ ଆପଣ ହାସଲ କରିଥାନ୍ତେ, ଏଇନେ ଯେଉଁ ଇଣ୍ଡିଆ ମେଣ୍ଟ, ଆପଣ ତା ଦେହରେ ହୁଏତ ଯୋଗ ଦେଇ ନ୍ୟାସନାଲ୍ ଲେବୁଲ୍ର ଭଲ ନେତା, ମାନେ ଭଲ ମନ୍ତ୍ରୀ ପଦ ପାଇଥାନ୍ତେ। ନ୍ୟାସନାଲ୍ ଲେବୁଲ୍ରେ ଆପଣଙ୍କ ଖାତିରି ବଢ଼ିଥାନ୍ତା, ଯେମିତି ଚନ୍ଦ୍ରବାବୁ ନାଇଡୁଙ୍କର ହେଉଛି, ନୀତିଶ କୁମାରଙ୍କର ହେଉଛି। ତ ଲୋକସଭାକୁ ଟୋଟାଲ ସେ ଧ୍ୟାନ ଦେଲେ ଦେଇନାହାନ୍ତି ଏଇ ଇଲେକ୍ସନରେ। ପରିସ୍ଥିତି ଏମିତି ହେଲା, ନିଜ ସିଟ୍ ବଞ୍ଚେଇବା ପାଇଁ ସମସ୍ତେ ଲାଗି ପଡ଼ିଲେ। ସବୁଠି ପିସି ଚାଲିଲା। କାମରେ ଦେଖିବେ ଆପଣ, ଲକ୍ଷ ଲକ୍ଷ ଟଙ୍କାର କାମ ଦେଇଛନ୍ତି, କିନ୍ତୁ ଗାଁ ଗହଳିରେ ତାହା ଅତି ନିମ୍ନମାନର କାମ ହେଇଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଯେହେତୁ ଶାସନରେ ଅଛନ୍ତି, ତାଙ୍କ ବିରୁଦ୍ଧରେ କେହି ମୁହଁ ଖୋଲି ନାହାନ୍ତି। ଯେହେତୁ ଏଠି ବିରୋଧୀ ଦଳ ନାହିଁ, ଯଦି ଅଛି ମୃତ ପ୍ରାୟ। ତେଣୁ ଶେଷରେ ଜନସାଧାରଣ ନିଜେ ହସ୍ତକ୍ଷେପ କଲେ, ଯେମିତି ଲୁଇସ୍ 16ଙ୍କ ସମୟରେ ହେଇଥିଲା ବାସ୍ତିଲ ଦୁର୍ଗର ପତନ। ତେଣୁ ଜନସାଧାରଣ ଏଇଥର ତାଙ୍କର ପରାକାଷ୍ଠା ଦେଖେଇଲେ। ଖାଇଲେ ପିଇଲେ, ବାଡ଼େଇବା ବେଳେ ଅନ୍ୟ ଜାଗାରେ ବାଡ଼େଇ ଦେଲେ। ସାଧାରଣ ଲୋକଙ୍କୁ ଏତେ ଆପଣ ଭାବନ୍ତୁ ନାହିଁ ଯେ ପଇସା ଦେଇ ସବୁଦିନ ପାଇଁ କିଣିଦେ। ବନ୍ଧୁ, ବହୁତ ଲେଙ୍ଗଥି ହେଇଯାଉଛି ଭିଡ଼ିଓ। ଯଦି ମୋ କଥାଟି ଭଲ ଲାଗିଥାଏ, ଲାଇକ୍ଟିଏ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।